ମା ସୁରେଶ୍ୱରୀଙ୍କୁ ନେଇ ଏକ ଭିଡିଓ ଆଲବମର ଚାଲିଛି ସୁଟିଂ। ଇନ୍ଦିରା ମିଶ୍ରଙ୍କ ଦ୍ୱାରା ରଚିତ ଏହି ଭଜନ ଆଲବମ ସୋନପୁର ସହରରେ ଥିବା ମା ସୁରେଶ୍ୱରୀଙ୍କ ମନ୍ଦିର ପରିସରରେ ସୁଟିଂ କରାଯାଇଛି। ସନ୍ତୋଷ ମିଶ୍ରଙ୍କ ପ୍ରଯୋଜନାରେ ହେଉଥିବା ଏହି ଆଲବମରେ ଅଭିନନ୍ଦନ ଜେନା ମୁଖ୍ୟ କଳାକାରର ଭୂମିକା ତୁଳାଉଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ଗାୟକ ବୀରେନ ଜଗଦଲା ଏବଂ କ୍ୟାମେରା ପରିଚାଳନା ଓ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ଚେହେରା ଚନ୍ଦନ ଦନ୍ତ। ତେବେ ଏହି ଭଜନ ଆଲବମ ନିଶ୍ଚିତ ରୂପେ ସମସ୍ତଙ୍କ ମନକୁ ଛୁଇଁବ ବୋଲି ପ୍ରଯୋଜକ ସନ୍ତୋଷ ମିଶ୍ର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ହେ ମା ଜୟ ଜୟ।